ଉଦଳାରେ ମାତିଛନ୍ତି ଲୁଟେରା। ଦିନକୁ ଦିନ ଲୁଟ୍ ଏବଂ ଛିନ୍ତାଇ ବଢ଼ିବାରେ ଲାଗିଛି। ମଙ୍ଗଳବାର ସ୍ପଷ୍ଟ ଦିବାଲୋକରେ ଦିନ ଦ୍ୱିପହରରେ ରାସ୍ତା ଉପରେ ମହିଳାଙ୍କୁ ମାଡ଼ି ବସି ଜୋର ଜବରଦସ୍ତି ତାଙ୍କ ବେକରୁ ସୁନାଚେନ୍ ଛିନ୍ତାଇ କରି ନେଇଛନ୍ତି ଲୁଟେରା, ଯାହାର ଲାଇଭ୍ ଭିଜୁଆଲ୍ ସିସିଟିଭିରେ କଏଦ ହୋଇଛି। ସ୍ଥାନୀୟ ଅଞ୍ଚଳର ମହିଳା ଶକୁନ୍ତଳା ରାଉତ ନାଗପାଳ UGME ବିଦ୍ୟାଳୟ ନିକଟରେ ଥିବା ନିଜ ଭଉଣୀ ଘରକୁ ଯାଇଥିଲେ। ଏହି ସମୟରେ ଉକ୍ତ ରାସ୍ତାରେ ଗୋଟିଏ ପଲ୍ସର ବାଇକ୍ରେ ଦୁଇଜଣ ଲୁଟେରା ତାଙ୍କୁ ନଜର ରଖିଥିଲେ, ଯାହାକି ମହିଳାଙ୍କ ନିକଟରୁ ଛିନ୍ତାଇ କରିବା ନିମନ୍ତେ ଉକ୍ତ ଲୁଟେରା ଦ୍ୱୟ ସେହି ରାସ୍ତାରେ ବାରମ୍ବାର ଯାଉଥିବାର ଦେଖିବାକୁ ମିଳିଛି। ଶେଷରେ ମହିଳା ଜଣକ ନିଜ ଭଉଣୀ ଘରୁ ବାହାରି ନିଜ ଘରକୁ ଯାଉଥିବା ବେଳେ ଛକ ନିକଟରେ ଛିନ୍ତାଇ ହୋଇଥିଲା। ବାଇକ୍ରେ ଥିବା ଦୁଇଜଣ ଲୁଟେରାଙ୍କ ମଧ୍ୟରୁ ବାଇକ୍ରେ ବସିଥିବା ଲୁଟେରା ଆସି ମହିଳାଙ୍କୁ ରାସ୍ତା ଉପରେ ମାଡ଼ି ବସି ଜୋର ଜବରଦସ୍ତି ତାଙ୍କ ବେକରୁ ସୁନାଚେନ୍କୁ ଲୁଟି ନେଇ ସେଠାରୁ ଚାଲିଯାଇଥିଲେ। ଲୁଟ୍ ହୋଇଥିବା ସୁନାଚେନ୍ଟିର ମୂଲ୍ୟ 70,000 ଅଧିକ ହେବ ବୋଲି ଜଣାଯାଇଛି। ଏନେଇ ମହିଳା ଜଣକ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୁଁ ସେ ଭଉଣୀ ଘର ପାଖକୁ ଯାଇଥିଲି ମୋବାଇଲ ଆଣିବା ପାଇଁ। ମୋବାଇଲ ଆଣିଲା ବେଳେ ସେ ଏମ୍ଏ ସ୍କୁଲ ପାଖରେ ମୋତେ ମୁହଁଟାକୁ ଚାକି ଦେଇକି ଆର ଛଡ଼ାଇ ନେଲେ। କେଉଁ ଗାଡ଼ିରେ ଆସିଥିଲେ, କେତେ ଜଣ ଆସିଥିଲେ? ପଲ୍ସର ଗାଡ଼ିରେ ଆସିଥିଲେ, 2 ଜଣ ଆସିଥିଲେ। ମୁଁ ଆସୁଥିଲି ସେପଟେ, ସେ ମୋତେ ରାସ୍ତାରେ ଚାକି ଦେଲେ, ପଛ ପିଲାଟା ବସିଥିଲା ଯେ ସେ ରାସ୍ତାରେ ଚାକି ଦେଲେ, ଚାକି ଦେଇକି ସେ ହାରଟାକୁ ଟାଣି ନେଇ ପୁଣି ସେ ଗାଡ଼ିରେ ଫେରିଗଲେ। କେତେ ମୂଲ୍ୟ ହେବ ସେ? 15-16 ଗ୍ରାମ ହେବ ସେ ହାରଟା। ତେବେ ଗତ ଏକ ମାସ ମଧ୍ୟରେ ଉଦଳାରେ ଏହି ଲୁଟ୍ 6 ନମ୍ବରରେ ପଡ଼ିଥିବା ବେଳେ ପୂର୍ବରୁ ହୋଇଥିବା ଲୁଟ୍ର କୌଣସି ଅଭିଯୁକ୍ତକୁ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନାହିଁ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।